ଷଠି ଓଷା ଓଡ଼ିଶାରେ ପାଳିତ ଏକ ପାରମ୍ପରିକ ଓଷା। ଏହା ଷଠି ବ୍ରତ ଓ ଷଷ୍ଠୀ ଓଷା ନାମରେ ମଧ୍ୟ ଜଣା। ଷଠି ଠାକୁରାଣୀଙ୍କୁ ଓଡ଼ିଶାରେ ଜନ୍ମଦେବୀ ବୋଲି କୁହାଯାଏ। ଗାଁରେ ମାଆମାନେ ତାଙ୍କୁ ପୂଜା କରିଥାନ୍ତି। ଷଠି ଠାକୁରାଣୀଙ୍କୁ ପିଲାଙ୍କ ଭଲମନ୍ଦ ପାଇଁ ମାଆମାନେ ପୂଜିଥାନ୍ତି। ଭାଦ୍ରବ ଶୁକ୍ଳ ଷଷ୍ଠୀ ଦିନ ଷଠି ଓଷା ପାଳନ ହୁଏ। ଏହି ପୂଜାଟି ଗୋଟେ ପିଲା ଜନ୍ମ ହେଲା ପରେ ଯେଉଁ ଷଠି ଦୂଷେଇ ପୂଜା ହୁଏ ତାଠୁ ଟିକେ ଅଲଗା। ସକାଳେ ଶିବଙ୍କ ପାଇଁ ସୋମନାଥ ବ୍ରତ ହୁଏ। ଭାତ, ଡାଲି, ମାଛ ଭଜା, ଚକୁଳି ପିଠା, 2 ପ୍ରକାର ଶାକାହାରୀ ତରକାରୀ ଭଳି 6 ପ୍ରକାର ଖାଦ୍ୟ ରନ୍ଧା ହୁଏ। ଶିଳପୁଆକୁ ହଳଦୀ କନାରେ ବନ୍ଧାଯାଏ ଓ ତା ଉପରେ ହଳଦୀ ରଖାଯାଏ। ଅପାମା ରଙ୍ଗ, ବାଉଁଶ, ଧାନ, ବଜ୍ରମୂଳି, ସାରୁ ଆଦି 5 ପ୍ରକାର ଗଛକୁ ଏକାଠି କରି ବନ୍ଧାଯାଏ। ଗୋଟିଏ ପୂର୍ଣ୍ଣକୁମ୍ଭ ତା ପାଖରେ ରଖାଯାଏ। ଗଳି ଗୁଆ, ସିନ୍ଦୁର ଫରୁଆ, କଜଳପାତି ତା ପାଖରେ ଥୁଆ ହୁଏ। ତାପରେ ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳରେ ବନ୍ଦାପନା ହୁଏ। ସମସ୍ତେ ପୂଜା ହୋଇଥିବା ହଳଦୀ କନାକୁ ହାତରେ ବାନ୍ଧନ୍ତି। ରାତିରେ 5 ପ୍ରକାର ଗଛକୁ ଏକାଠି କରି ବାନ୍ଧିଥିବା ଗୋଛରେ ଶିଶୁମାନଙ୍କ ରକ୍ଷା ବିଧାନାର୍ଥ ତାଙ୍କ ପିଠିରେ ମା ଆଦି ବର୍ଷିୟସୀମାନେ ଧୀରେ ଧୀରେ ଆଘାତ କରନ୍ତି। ଏହାକୁ ଷଠି ବାଡ଼ିଆ କହନ୍ତି। ଏତଦ୍ୱାରା ଶିଶୁମାନଙ୍କର ସମସ୍ତ ବାଳରିଷ୍ଟ ଖଣ୍ଡିତ ହୁଏ ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଆଘାତ କରୁଥିବା ମହିଳାମାନେ ବୋଲନ୍ତି, ଓଲୁଅ ପରି ବଢ଼ିଯା, ବଣସାର ପରି ମାଡ଼ିଯା, ଜି ଜି ବଜ୍ର ହୋ ବଜ୍ର ହୋ। ଷଠି ଓଷାକୁ ଯାଜପୁର ଅଞ୍ଚଳରେ ନେଙ୍କୁଡ଼ିଆ ଷଠି ବୋଲି କହନ୍ତି। ସ୍କନ୍ଦ ପୁରାଣରେ ଏ ଷଷ୍ଠୀର ନାମ ଚପେଟା ଷଷ୍ଠୀ ଓ ତିଥି ତତ୍ତ୍ୱରେ